ଭାବେ ତ ପୃଥିବୀ ଗୋଟେ ସେକେଣ୍ଡ ପାଇଁ ଘୁରିବା ବନ୍ଦ ହେଇଯିବ ତ ହେବ କଣ? ତୁ କହୁନୁ କଣ ହେବ? କଣ ହେବ? ଗୋଟେ ସେକେଣ୍ଡର କଥା ତ କଣଟା ହବ? ସେଇ ଗୋଟେ ସେକେଣ୍ଡରେ ପୁରା ଦୁନିଆ ହଲିଯିବ। ଦୁନିଆ ହଲିଯିବ ମାନେ କଣ ଭୂକମ୍ପ ଆସିଯିବ କି? ପୃଥିବୀ 1600 କିଲୋମିଟର पर ସ୍ପିଡରେ ଘୁରୁଛି। ଯଦି ସଡନ ଘୁରିବା ବନ୍ଦ ହେଇଯିବ ନା, ଆମେ ଆମ ଘର ଦ୍ୱାର ଗଛଲତା ପାହାଡ଼ ନଦୀ ସମୁଦ୍ର ସବୁ ଇନର୍ସିଆ ଚକ୍କରରେ ଆକାଶରେ ଉଡ଼ିବାକୁ ଲାଗିବେ। ଲିଟରାଲି ମାନେ ଗୋଟେ ସେକେଣ୍ଡରେ ଏତେ ସବୁ ହେଇଯିବ? ୟେସ୍, ଯାନବାହନ ସବୁ କ୍ରାସ୍ କରିବାକୁ ଲାଗିବେ, ରୋଡ ବିଲ୍ଡିଂ ସବୁ ଭୁଷୁଡ଼ିବାକୁ ଲାଗିବ, କଳକାରଖାନାର ବିସ୍ଫୋରଣ ଆଉ ସମୁଦ୍ରରୁ ମାଡ଼ି ଆସିବ ଭୟଙ୍କର ସୁନାମି। ଓ ମାଇ ଗଡ୍, ମତେ ତ ସିଟ୍ ବେଲ୍ଟ ଲଗେଇ ଶୋଇବାକୁ ପଡିବ। ଏତେ ସବୁ ହେଇଯିବ ତୁ ବଞ୍ଚିଯିବ ନାଇଁ? ଥାଉ ଆଉ ଭାବେ ନା, ପୃଥିବୀ କେବେ ଘୁରିବା ବନ୍ଦ ହିଁ କରିବନି, କାରଣ ଗ୍ରାଭିଟି ଆଉ ମୋସନ ସବୁବେଳେ ବାଲାନ୍ସରେ ହିଁ ରହିଥାନ୍ତି। ଓ ଆଚ୍ଛା, ହେଲେ ମୁଁ ତ ବୁଝିଗଲି। ଆମ ଭିଉଅର୍ସ ମାନଙ୍କୁ ତ ଅନେକ କିଛି ଜାଣିବାର ଅଛି। ରାଇଟ୍, ଏମିତିକା ଅନେକ ସାଇଣ୍ଟିଫିକ ଫ୍ୟାକ୍ଟ ଆମେ ଅଲରେଡି ଜାଣିକି ଆସିଛୁ। ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଇନଷ୍ଟାଗ୍ରାମରେ ଦେଖିଥିଲେ ଫଲୋ କରିନିଅନ୍ତୁ।